ଦେଖନ୍ତୁ କୋଉ ଭଳିଆ ଟିକେ ଟିକେ କରି ତେଣୁ ତେଣୁ ତାପରେ ହେଲା ତେଣୁ ଦେଖନ୍ତୁ ସିଏ କେମିତି ଜାଣିଲେ ଯେ ବିନା ମାନେ ଇନଫର୍ମେସନରେ ସେ ଚାଲି ଯାଇଥିଲେ। ଏହିପରି ଅନେକ ଘଟଣା ଚାଲି ଯାଇଛି। ତେବେ ଏଇ ଯୋଉ ଭିକ୍ଷା ଯୋଉ ଆମେ ଦଉଛେ, ଆଜି ଆମେ ଯୋଉ ଭିକ୍ଷା ସବୁ ଦଉଛେ ବା ଆଜି ପର୍ଯ୍ୟନ୍ତ ଦେଇ ଆସିଛେ, ସେଥିରେ ରହିଛି ଜୀବର କଲ୍ୟାଣ, ଜୀବର ମଙ୍ଗଳ। ଆଜି ଆମେ ରୋଗୀ ହେଇଛେ, ସେ ରୋଗ ଭଲ ହବ ସେଇ ଭିକ୍ଷାରେ। ଆଜି ଦୁଃଖୀ ହେଇଛେ, ସେ ଦୁଃଖ ଭଲ ହବ ସେଇ ଭିକ୍ଷାରେ। କାହିଁକି ନା ପ୍ରଭୁ କେଶବ ନିଜେ ଭିକ୍ଷା କରୁଛନ୍ତି। ସୁନୀଲ ମିଶ୍ର ଭିକ୍ଷା କରୁନି, ବା ଯଦି ମୁଁ ଭିକ୍ଷାର୍ଥୀ ହେଇଛି ମୁଁ ଭିକ୍ଷା କରୁନି। ମୁଁ ହଉଛି ଷ୍ଟେସନର ବା ପ୍ଲାଟଫର୍ମର ଜଣେ କୁଲି। ଆଟାଚ ବୋହି ନେଲେ, ଅଟୋରେ ଲଦିଦେଲେ ଟଙ୍କା 10 ଟଙ୍କା ପାଇବି ବା 50 ଟଙ୍କା ପାଇବି, କିନ୍ତୁ ଆଟାଚ ଭିତରେ ଯାହା ଅଛି ତାର ମାଲିକ ମୁଁ ନୁହେଁ। ଠିକ୍ ସେହିପରି ଆପଣ ଯାହା ଭିକ୍ଷା ଦେଉଛନ୍ତି, ମୁଁ ଖାଲି କାନ୍ଧରେ ପକାଇ ପ୍ରଭୁଙ୍କ ପାଖରେ ଆପଣ ବି କଲ୍ୟାଣ ପାଇଁ ଦୌଡ଼ିଛନ୍ତି, ମୁଁ ବି କଲ୍ୟାଣ ପାଇଁ ଦୌଡ଼ିଛି। କେବଳ ସେ କଲ୍ୟାଣ ଟିକେ ପାଇବା ପାଇଁ, କୃପା ଟିକେ ପାଇବା ପାଇଁ ଏଇ ହେଉଛି ସେ ମାଧ୍ୟମ। ଆପଣ ଦେବେ, ଆପଣ ମହାଜନ। ଠାକୁରେ ତଳ ହାତରେ ନେଉଛନ୍ତି। ଯିଏ ଦିଏ ତା ହାତ କୋଉଠି, ଉପରେ ନା ତଳେ? କୁହ ମାଝି ଭାଇ, ଯିଏ ଦିଏ ତା ହାତ କୋଉଠି? ଉପରେ। ଯିଏ ନିଏ ତା ହାତ କୋଉଠି? ତାହେଲେ ଆପଣଙ୍କର ଭିକ୍ଷା କିଏ ନେଉଛି? ଥାଳିଆ ବା ଝୁଲା, ଦିଟା ହାତ ଭଗବାନଙ୍କର, ଦିଟା ହାତ, ଗୋଟେ ଥାଳିଆ ଗୋଟେ ଝୁଲା। ଭଗବାନ ହାତ ପତେଇକିରି ହରି ଯୋଉ କଥା ଟିକେ ପୂର୍ବରୁ କହୁଥିଲି, ଭଗବାନ ଆମକୁ ବାପା ମାର ଅଧିକାର ଦେଇଛନ୍ତି। ସେଇ ଭଗବାନ ଆଜି ଭିକାରୀ ହେଇକିରି ଆପଣଙ୍କୁ ଭିକ ମାଗୁଛନ୍ତି। ମୁଠାଏ ଦେଇଥା, ମୁଠାଏ କହିନାହାନ୍ତି କାହାକୁ। କୁହ ଭାଇ ଭଉଣୀ ମାନେ, ଭିକ୍ଷା ଦେଇଛ କୁହ। କୁହାକୁ କୁହାହେଇଛି ଯେ କିଲେ ଚାଉଳ, 2 କିଲୋ ଚାଉଳ, 5 କିଲୋ ଚାଉଳ, ବସ୍ତାଏ ଚାଉଳ ଦବ, ଏତିକି ଟଙ୍କା ଦବ, ଏତିକି ପଇସା ଦବ, ବା ଇଆ ଦବ, ଉଷୁନା ଦବ କି ଅରୁଆ ଦବ କି କଣ ଦବ କୁହାହେଇଛି? ଭିକ୍ଷା ଦବ। ଠାକୁର କହିଲେ ଦ୍ୱାରସ୍ଥ ହବ, ଦ୍ୱାରସ୍ଥ, ତା ଦ୍ୱାର ମୁକୁ ଚାଲିଯା। ପ୍ରଭୁ ତାଙ୍କ ଦୋଷ ଛିଡେଇ ଛିଡେଇ ଚାଲିଛନ୍ତି ସବୁବେଳେ। ପ୍ରଭୁ ତାଙ୍କ ଦୋଷ, ତୋ ଦୁଆର ମୋରୁ ଭିକାରୀ ଆସିଛି, ତୁ ଫେରେଇ ଦେଇଛୁ। ସେ ଭିକାରୀ କିଏ? ନା ମୁଁ। ମାନେ କେଶବ ନାରାୟଣ। ତେଣୁ ସେ ନିଜେ ଭିକ୍ଷା କରିବାକୁ କହିଛନ୍ତି। ଠାକୁରଙ୍କୁ କୁହାଲା ଯେ, ଯେମିତି ଆପଣ କହିଲି ଯେ ତିଥି ବହୁତ ବଦଳିବାକୁ, ଠାକୁର ଆମକୁ ସବୁ ଅନେକ ଜାଗାରେ କହିଲେ ଯେ ଆଜ୍ଞା ଆପଣ ଆସୁଛନ୍ତି, ଆମକୁ ଟିକେ ଖବର ଦଉନାହାନ୍ତି। ଠାକୁର ଉତ୍ତର ଦେଲେ, ଯେତେବେଳେ ଗାଁରେ ବା ତମ ସାହିରେ ଭିକାରୀ ବୁଲୁଛି, ଗାଁରେ ଭିକାରୀ ବୁଲୁଛି, ସେ କଣ ତମକୁ ଇନଫର୍ମ କରିଦଉଛି ଯେ ଆଜି ମୁଁ ତମ ଏରିଆକୁ ଯିବି ଭିକ୍ଷା କରିବାକୁ? ପୁଣି ସେମିତି କହିଲେ, ତମେ କଣ ଧାନ କୁଟିକିରି ଦବ ନା ଏଟିଏମ୍ ଟଙ୍କା ବାହାର କରିଦବ? ଠାକୁର ଏଇ ୱାର୍ଡ କହିଛନ୍ତି। ତମେ କଣ ଧାନ କୁଟିକିରି ଚାଉଳ ଦବ ନା ଏଟିଏମ୍ ଟଙ୍କା ଡ୍ର କରିଦବ? ତମ ପାଖରେ ଯାହା ଅଛି ତମ ଦୁଆରୁ ମୋର ଭିକାରୀକି ଫେରେଇ ଦିଅନ୍ତି। ଏଟା ବି ସାଧାରଣ କଥା। ଭିକାରୀକି କେବେ ଦୁଆରୁ ମୋର ଫେରେଇବନି, କିଛି ନାହିଁ ଘରେ। ତେଣୁ ତ ସମୟ ଦେଖେଇ ସାରିଣି, ମତେ ଘଣ୍ଟା ଦେଖେଇ ସାରିଣି, ଟାଇମ୍ ଆଉଟ୍ ହେଇଗଲାଣି ବୋଲି। ତେଣୁ ମୀମାଂସା ଯେ ଯେତେବେଳେ ଏ ଭିକ୍ଷା, ହଁ ପୁଣି ତା ଭିତରେ ଆମ କାନ ଶୁଣିବାକୁ ପଡ଼ିଲା ଯେ ଯେଉଁମାନେ ଭିକ୍ଷା କରୁଛନ୍ତି ସେମାନେ ପରସେଣ୍ଟେଜ ନେଉଛନ୍ତି। ଆଜ୍ଞା, ଯେଉଁମାନେ କହୁଛନ୍ତି ଏଇ ପାଦୁକାଙ୍କ ଉପରେ ହାତ ଥୋଇ କହିଦିଅନ୍ତୁ, ଏମାନେ ପରସେଣ୍ଟେଜ ନେଉଛନ୍ତି। ଆମେ ବି ହାତ ଥୋଇ କହିଦେବୁ। ତେଣୁ ଭିକ୍ଷାର ବିଷୟରେ ଯେଉଁମାନେ ଏଥିରେ ଜଡ଼ିତ, ସେମାନେ ଆହାର ଉତ୍ତର ଦେଇପାରିବେ। ତେଣୁ ଗୁରୁଧନ ଗୁଡ଼ ଭଳି ଶିଷ୍ୟ ଖାଇଲେ ତରନ୍ତି, ଶିଷ୍ୟ ଧନ ବିଷ ଭଳି ଗୁରୁ ଖାଇଲେ ମରନ୍ତି। ତାହେଲେ ଗୁରୁ ଆମମାନଙ୍କର ବିଷକୁ ଗ୍ରହଣ କରି ଆମକୁ ଶୁଦ୍ଧପୂତ କରିବା ପାଇଁ, ଯେତେବେଳେ ଆମେ ମାମୁଁ ଘରକୁ ଯିବା, ଯେତେବେଳେ ଆମେ ଶ୍ୱଶୁର ଘରକୁ ଯିବା, ଯେତେବେଳେ ଆମେ କୌଣସି ବାହାଘରିଆ ଯିବା, କେମିତି ଯିବା? ପରିଷ୍କାର ପରିଚ୍ଛନ୍ନ, ଟିକେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିନା। ତେଣୁ ପ୍ରଭୁ ଯେତେବେଳେ ଆମକୁ ନେବେ, ପାରି କରିବେ, ସେ କଣ ଏମିତି ଧାଇଁଆ ମାଇଁଆ କରିକି ନେବେ? ଶୁଦ୍ଧପୂତ କରିକି, ପରିଷ୍କାର କରିକି ନେବେ। ତେଣୁ ସେ ପରିଷ୍କାର ହବାର ଯେଉଁ ବିଭିନ୍ନ ମାର୍ଗ, ଅର୍ଘ୍ୟ ଫଳ, ବିଭିନ୍ନ ପ୍ରକାର ମାର୍ଗ, ଏଇ ଭିକ୍ଷା ହେଉଛି ଗୋଟେ ମାର୍ଗ ତାର। ଆଉ ଭିକ୍ଷା ହେଉଛି ସବୁଠାରୁ ସାଧନ ସୂତ୍ର ଭିତରେ, ସାଧନ ସୂତ୍ର ଭିତରେ, ମାନେ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ଯେତେ ପ୍ରକାର ସୂତ୍ର ଅଛି,
সর্বশ্রেষ্ঠ সূত্র হচ্ছে সর্বশ্রেষ্ঠ এবং সর্বশেষ সূত্র হচ্ছে ভিক্ষা। আমি আপনার গীত বললাম মু তো গীত ভিতরে জানি আমার অজু ভাই কইদেব করে যে কোন সে আমার কিଏ বলছিলে দাণ্ডরে ভিকারি কালিয়া তো বড় দাণ্ডরে নাই ভিকারি বড় বলছিলে ভিকারি করে যে ভিকারি মତରେ কালিয়া তো বড় ଦାଣ୍ଡରେ କାଳିଆର ଦାଣ୍ଡରେ ଦିନକୁ ଥରେ ଭିକାରୀ ନିଜକୁ ସଜେଇ ଦିଅ। ଆଉ ଯୋଉମାନେ ବୁଲି ବୁଲି ଭିକ୍ଷା କରନ୍ତି ଆଉ ସେ ଭିକ୍ଷା ଭିତରେ କି ପ୍ରକାର ସବୁ ଅନୁଭୂତି ଆସେ ଆଉ ଭିକ୍ଷା ଭିତରେ କଣ ସବୁ ହୁଏ ଏ ଭଟ୍ଟ ଭାଇ ଆସିବ ପଚାରିବ କହିବ ଭାଇ ଯଦି ଯେତେ କାମ ଥାଉ ଯଦି ମୁଁ ଭିକ୍ଷାକୁ ନ ଗଲି ତାହେଲେ ସେପଟେ ପୁରା ସଂସାର ଓଲଟିବ ମାନେ ଏମିତି ପ୍ରକାର ହବ। ଏଇ ବଇଁଶୀ ବେହେରା ଦିନେ ଭିକ୍ଷା ପାଇଁ ଆସିଲାନି କଣ ନା ନଈ ବଢି ଯାଇଛି। ଏଇ ସମୟରେ ନଈ ବଢି ହୁଏ ସେ ତାଙ୍କ ଘର ସେଇ ତ୍ରିବେଣୀଶ୍ୱର ଶାହପୁର ବନ୍ଧ କଡ଼ରେ ସେପଟେ ନଈ ବିରୂପା ନଈ ଲୋକମାନଙ୍କୁ ମାନେ ପଇସା ଦେଇ ବିସ୍କୁଟ ଦେଇକି ବନ୍ଧ ବାନ୍ଧୁଛି। ଠାକୁର ପଚାରିଲେ ଆମେ ସେତେବେଳେ ପଳେଇ ଗଲୁ ଠାକୁର ପଚାରିଲେ ବଇଁଶୀ ବେହେରା ଯାଇଛି ଠାକୁର ତ ଜାଣିପାରୁଛନ୍ତି ନା ଯାଇଛି ନା ନାଇଁ ସେ ନଈ ବଢିବ ବୋଲି ବନ୍ଧ ବନ୍ଧଉଛି ନା ସେ ବନ୍ଧ ବନ୍ଧେଇଲେ ତା ବନ୍ଧ ରହିଯିବ ସେ ଭିକ୍ଷାରେ ଗଲେ ତା ବନ୍ଧ ରହିବ। ତା କାନରେ ବାଜିଗଲା ଆଉ ଠାକୁରଙ୍କୁ ଦେଖା କରିନି ଇଆଡେ ପଛୁଆ ଯାଇଛି ଭିକ୍ଷାରେ ତେଣୁ ବନ୍ଧ ବନ୍ଧେଇଲେ ବନ୍ଧ ରହିବନି। ମୁଁ ଯେତେବେଳେ ବି ଭିକ୍ଷା କରିବାକୁ କାଠଯୋଡି ନଦୀ ଆମର ଫୁଲ ଥାଏ ଆମ ସାହି ପଡିଶା ବି କହିଛନ୍ତି ଯେ ସେ ତମ ଇଏ ଯାଉଛି ମିଶ୍ର ବାବୁ ପଢଉଛନ୍ତି ଭିକ୍ଷା କରିବାକୁ ତମ ପିଲା ଛୁଆ ଧରି ଏକାଠି ରହିବ ନଈ ବଢି ସେ କହିଲା ସେ କାହା କଥା ଶୁଣିବେନି ଠାକୁର ଯାହା କହିଛନ୍ତି ସେ ସେଇଆ ଶୁଣିବ ଆମକୁ ଅପଚାରୁନାହାନ୍ତି ପିଲା ଛୁଆକୁ ଆଉ ତମ କଥା କିଏ ଶୁଣିବ କାହିଁକି ତ କିଛି ହେଇନି ଆଜି ପର୍ଯ୍ୟନ୍ତ। ତେଣୁ ଦୃଢ ବିଶ୍ୱାସ ଭଗବାନଙ୍କ ଉପରେ ଠାକୁରଙ୍କ ଉପରେ ରଖ ଯାହା ଠାକୁରଙ୍କର 21 କ୍ଷେତ୍ର ଉବାତରେ ଗୋଟିଏ ପଏଣ୍ଟ ଅଛି 21 ପଏଣ୍ଟ ଭିତରେ ଗୋଟିଏ ପଏଣ୍ଟ ବ୍ୟକ୍ତିଗତ କଥାରେ କେବେ ହେଲେବନି। ଆଜି ବିଭିନ୍ନ ଭାଇ ସେ କଥା କହୁଥିଲେ ଜଣକୁ ଆମେ ଆସିଛେ ଜଣକ ପାଇଁ ଆମର ଲକ୍ଷ୍ୟ ଜଣକ ଉପରେ ସିଏ ଆମକୁ କଣ କହିଛନ୍ତି କାହାକୁ ଚାହିଁ ଆଜି ଏଜି ବସିଛେ କାହାକୁ ଚାହିଁକିରି ଆପଣ ମତେ ଚାହିଁ ବସିଛନ୍ତି ବିପିନ ଭାଇ କି ଭାଇମାନଙ୍କୁ ଜଣକ ପାଇଁ। ତେଣୁ ସିଏ ଆମକୁ ଯୋଉ ନିର୍ଦ୍ଧାରିତ କରି ଯାଇଛନ୍ତି ଯାହା ଯାହା ନିଷ୍ପତ୍ତି ଦେଇ ଯାଇଛନ୍ତି ତାକୁ ଆମେ ପାଳନ କରିବା କଲେ ଆମର ମଙ୍ଗଳ ସୁନିଶ୍ଚିତ। ଯଦି ଆମେ ତାହାର ବିରୁଦ୍ଧାଚରଣ କରୁ ତାକୁ ଅନ୍ୟ କିଛି ରୂପ ଦଉ ତାହେଲେ ଆମର କଣ ହେଇଯାଉଛି ଆଜ୍ଞା ଭିକ୍ଷା ହେଲେ କେତେ ନହେଲେ କେତେ ଆମର ତ ଆହୁରି ସୁବିଧା ପରିଶ୍ରମ କମ ଅଳ୍ପ ଦିନ ଭାଇ ଆମ ଘର ଦ୍ୱାର ପିଲା ଛୁଆ ଛାଡ଼ି ଆସିଛେ ଆମେ ଯାଇ ଘରେ ପହଞ୍ଚିବା ଆମ ଧନ୍ଦା ବାଡ଼ି ଆମେ କରିବା ସେଥିରେ ଦୁଃଖ କଣ ଅଛି। କିନ୍ତୁ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ଭଗବାନଙ୍କ ସହିତ କଣ ହବ ଶତ୍ରୁତା କାହିଁକି ନା ତାର ବିଧାନ ତାର ସିଏ ନିଜେ ବିଧି ସେ ନିଷ୍ପତ୍ତି ନେଇଯାଇଛି ଯେ ଏଇ ଦିନରେ ଏହା ହିଁ ହବ ତାକୁ କେହି ଟାଳି ପାରିବେ ନାହିଁ। ତେଣୁ ଆପଣ ମାନେ ଆସନ୍ତା ଦିନ ମାନଙ୍କରେ ଭିକ୍ଷା ଦିଅନ୍ତୁ ବା ନ ଦିଅନ୍ତୁ ସେ ବିଚାର ଆପଣଙ୍କର। ଭିକ୍ଷା ଯୋଉ ଶବ୍ଦ ଭି ଆଉ କ୍ଷୟ ଭି ମାନେ କଣ ଭିର ଅର୍ଥ କଣ ଆଉ କ୍ଷୟର ଅର୍ଥ କଣ ତାକୁ ଆଉ କେବେ କିନ୍ତୁ ଅନେକ କଥା ରହିଯାଇଛି ତାକୁ ଆଉ କେବେ କହିବା। ତେବେ ପରିଚାଳକ ମହାଶୟ ସମୟ ମାନେ ଅତିକ୍ରାନ୍ତ ହୋଇଛି ବୋଲି ସୂଚନା ଦେଇସାରିଲେଣି। ଆହୁରି ଅନେକ କଥା ରହିଯାଇଛି ଭାଇ ଠାକୁର ନିର୍ଦ୍ଧାରିତ ଲୁଗା ତିଆରି ଯୋଉ ନାଲିଆ ଲୁଗା ଆମେ ପିନ୍ଧି ଯାଉ ସେଠି କଣ ଧଳା ହଳଦିଆ ନାଲିଆ ବା ବିଭିନ୍ନ ପ୍ରକାର ଲୁଗା କହିପାରିନଥାନ୍ତେ ସେଇ ଲୁଗା ପିନ୍ଧିବ ଏଇ କଲର ଲୁଗା କାହିଁକି ନିର୍ବାଚିତ ସେଇ ଲୁଗା କଲେ ପ୍ରତିଟା କଥା ପଛରେ କିଛି କାରଣ ରହିଛି। ଭିକ୍ଷାକୁ ହାତରେ ଧରି ପାରିବ ନାହିଁ। ଆମେ ଦେଖୁଛୁ ବେଳେ ବେଳେ ଯୋଉମାନେ ଏ ଅଧିବାହୀ ଭିକ୍ଷା କରୁଛନ୍ତି ବା ଅନ୍ୟମାନେ ଭିକ୍ଷା କରୁଛନ୍ତି ଝୁଲା ଯଦି ଝୁଲା ନେଇ ଗୋଟେ ଯୋଉ ଆମର ଉତା ପକେଇ କାହିଁକି ହାତ ଧରିପାରେ କାହିଁକି ଭିକ୍ଷା କରିବାର ଅଧିକାର ଆମର ନାହିଁ। ଯଦି ଡାଇରେକ୍ଟ ଟଚ୍ କରୁ ତା ଭିତରେ ଯୋଉ ଅଛି ଯେମିତି ଅର୍ଘ୍ୟ ଫଳ ଗ୍ରହଣ କରୁଛି ଆମ ଭିତରେ ଥିବା ସଂସ୍କାରକୁ ତାର ଭିତରେ ଯାହା ଥିବ ତାହା ଆମକୁ ପରିଷ୍କାର। ହଁ ଗୋଟେ କଥା କହିଥିଲି ସୁକୁଳିରେ ଘଟିଥିଲା ପ୍ରତିବର୍ଷ ମୁଁ ଯୋଉ ଭିକ୍ଷା କରେ ଆଜି ପର୍ଯ୍ୟନ୍ତ ଆପଣ ଯାଇ ପଚାରନ୍ତୁ ଆଶ୍ରମରେ
विजय भाई को एवं फोन लगातु सोना भाई की लगातु विजय भाई की लगातु आमर जो रेणु भाई मैंने समस्त लगातु नंद भाई की लगातु नीरव भाई जहाँ एवं भी आप लगातु परिष्कार मु जो भिक्षा करे बा मु जो एरिया को भिक्षा करे मु गोटे खातार सब लिखी दिए आज डेट रे को एरिया को गली केते मोर हैला आउ एठी कौन असुविधा सुविधा है धर ये एरिया को आई माटिया गुंडी मोर कौन असुविधा सुविधा है मुझे सब लिखी दिए ताकू नहीं से पैसा को आउ खाता सह प्रभु को दिए आज पर्यंत मोर आज पर्यंत प्रभु न आज स्थूल शरीर नथिले मध्य मो पादुका पाखे आज पर्यंत मुझे कमटी करे कहीं भी जिनस भिक्षा हाँ ता भीतर आम बहुत नोट ओदा हो जाए ये आम बदलु भी चेंज करूँ कहीं से नोट आदि जीव से जो वर्षा दिन ये हूँ से नोटर अवस्था किसी रही यही रास भाई दुकान रू तो प्रताप भाई बेटी बस सी बस भाई ये सब नोट ठाकुर